ବାଜା ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି। ଆମେ ଛୁଆ ଛୋଟ ଆମ ଅଇଁଠା ଖାଇବ, ଆମ ଜମିବାଡ଼ି ସବୁ ଖାଇବ, ଆମ ହାତ ଟେକାରେ ପରିବାର ଚଳିବ। କାମ ବେଳକୁ ବାହାନା କରୁଛ ବାହାନା। ଆଜି ଏଇଠି ତୋର ବାଜା ବାଜିବ ସେଇଟାର ବାଜା ବଜେଇ ଦେବେ। ঢোল বজাইলুনি কোন কই শালা খাইলা বেলে তো খাউছো শালা ঢোল বজাও তো বাজিবে তু সয় হারাবে তো ভাগ্যরে প্রবল মার সলা নিজକୁ শান্ত ভাবে সারিল বাবারো দুই দিন হলা এ মু কন্ট্রোল পেটକୁ ଆଧାର ମୁଠେ ଖାଇନି ବାବୁ। ଆଜି ସକାଳେ ବି କିଛି ବି ପେଟକୁ ଯାଇନି ବାବୁ। ସେଇଥିପାଇଁ ରହି ଯାଇଥିଲି ବାବୁ। ସେଇଥିପାଇଁ ତ କହୁଛେ ତୁ ଯଦି ବାଜା ବଜାଇ ନ ପାରୁଛ ତ ସାନ ଭାଇଟାକୁ ଏଠିକି ପଠେଇ ଦେ। ଆଟା କଟା ଭେଣ୍ଡିଆଟା ହେଇଯିବେ ଭଲ ବାଜା ବଜାଇବ। ସାନ ଭାଇ ରତନ ଭଲ ପାଠ ପଢିଛି ବାବୁ। ଭାବିଛି ତାକୁ ହାକିମ କରିବି ବାବୁ, ତାକୁ ମୁଁ ହାକିମ କରିବି। ସେ କେବେ ଢୋଲ ବଜେଇ ପାରିବନି ବାବୁ, କେବେ ଢୋଲ ବଜେଇ ପାରିବନି। ଆଉ ଭାଇ ଗୋଟେ କଲେକ୍ଟର ହବ। ତମେ ଶଳା ଛୋଟ, ତମେ ଶଳା ଆମ ପାଦ ତଳେ ଖଟିବ ଆଉ ଆମ ହାତ ଟେକାରେ ପରିବାର ଚଳେଇବ। ଆମେ ଭାଇକୁ ହାକିମ କରିବାର ସ୍ୱପ୍ନ ଦେଖିଲୁ କେମିତି? ସ୍ୱପ୍ନ ଯେତେବେଳେ ଦେଖିଛି ନିଶ୍ଚୟ ମୋ ଭାଇକୁ ହାକିମ କରିବି। ଏ ମର୍ଦ୍ଦରାଜ ପରିବାରରେ ସେ ବୁଗୁ ଚାବୁ ହେବେନି କି ଆଉ ତମ କଥାରେ ଉଠୁ ବଳ ସମ୍ବନ୍ଧ ହେବେ। ମୁହଁରେ ଜବାବ ଦଉଛ ଆମେ ପାଗଳ ମାତ୍ରା ପରେ ভাই তো ভুল করছো পাগল। মଣିଷ ମାନଙ୍କୁ ବୁକମାସି ପାଇଁ ବ୍ୟବହାର କଲେ ପରିସ୍ଥିତିରେ ମହଙ୍ଗା ପଡ଼ିବ। ଆସିଗଲେ କଜଳ ପାତ୍ରା ଭଦ୍ରଲୋକ ହଇଲ ଭାତ୍ର ଦେବ। ତମେ ତ ହୋପା ହୋଟେଲରେ ଖାଇ ମଦ୍ରାସ ପରିବାର ଲଜରେ ଶୋଇବା କଥା। ବେଶୀ କଥାରେ ମୁଣ୍ଡ ପୁରାଇଲେ ମାଡ଼ ଖାଇବ। ଆଜି ପ୍ରତିବାଦ କଲେ ମାଡ଼ ଖାଇବାକୁ ହେବ। ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଲେ ଏଠି ରକ୍ତାକ୍ତ ହେବାକୁ ପଡ଼େ। ତଥାପି ମୁଁ ଆନନ୍ଦ ଖବର ଦେଇ ପାରିବିନି, କାରଣ ଦୁନିଆ ଚିଡ଼ିଆଖାନାରେ ହିଂସା ଜନ୍ତୁମାନଙ୍କ ମଧ୍ୟରେ ମୁଁ ଜଣେ ନିଷ୍ପେଷିତ ମଣିଷ। ତମର ସେ ଫମ୍ପ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଶୁଣ, ଭଲ ଦଶା ଆସି ତ ଚୁପଚାପ ଭିତରକୁ ଯାଅ, ତା ନହେଲେ ମାଡ଼ ଖାଇବ। ମାଡ଼ ଯେତେ ଯାହା ହେଲେ ବି ସିଏ ହେଉଛନ୍ତି ଆପଣଙ୍କ ବଡ଼ ଭାଇ। ତାଙ୍କ ଉପରକୁ ହାତ ଉଠେଇଲେ ଆପଣ ଓଇ ଲଟକରେ ଘାଣ୍ଟି ହେବେ ବାବୁ। ସେଥିପାଇଁ ଆପଣ ତାଙ୍କ ଉପରେ ହାତ ଉଠାନ୍ତୁନି ବାବୁ। ଉଠାଉଛନ୍ତି। ମୁଁ ଏ ଘର ସାନ ପୁଅ ହେଲେ ବି ମୁଁ ଏ ଘରର ବଡ଼ ପୁଅ। ଆଉ ମୋର ଏ ଘର ଯେତିକି ଅଧିକାର ଅଛି ମୋର ମଧ୍ୟ ସେତିକି ଅଧିକାର ଅଛି। ତୋର ସେ ସ୍ଥାନ ପୁଅର ଅଧିକାରଟା ବାବା କେବେଠାରୁ ଛଡ଼େଇ ନେଇଛନ୍ତି। ତୁ କେବଳ ବଞ୍ଚିବା ଯାଏ ଏଠି ଖାଇବ ଆଉ ମୋର୍ଦାର ପରି ପଡ଼ି ରହିବ। ବେଶୀ କଥାରେ ମୁଣ୍ଡ ପୁରାଇଲେ ମାଡ଼ ଖାଇବୁ। ମାଡ଼ ହେ ବାବୁ, ଆପଣ ଜମା ସେ ଭୁଲ କରନ୍ତୁନି ବାବୁ, ଜମା ସେ ଭୁଲ କରନ୍ତୁନି।
ପଇସା ଭଳି ବ୍ୟବହାର ନ କଲେ ତତେ କେମିତି ଶାସନ କରାଯାଏ ତତେ ମୁଁ ଏଇଠି ଶିକ୍ଷା ଦେବି ଏଇଠି